ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମ୍ବଲପୁରୀ ଦିନ ସଂକଳ୍ପ ଏବେ ଆନ୍ଦୋଳନରେ ପରିଣତ ହୋଇପାରିଛି। ଭାରତୀ ସମାଜ ପକ୍ଷରୁ 10 ବର୍ଷ ପୂର୍ବରୁ ଗୁରୁ ସତ୍ୟନାରାୟଣ ବୈଦାରଙ୍କ ଜନ୍ମ ଶତବାର୍ଷିକୀ କାର୍ଯ୍ୟକ୍ରମରେ ହୋଇଥିବା ନିଷ୍ପତ୍ତି ଏବେ ଆନ୍ଦୋଳନରେ ପରିଣତ ହୋଇଛି। ଦିନକୁ ଦିନ ସମ୍ବଲପୁରୀ ଦିନ ପଶ୍ଚିମାଞ୍ଚଳବାସୀଙ୍କ ଅସ୍ମିତାର ଦିନ ଭାବରେ ଗ୍ରହଣୀୟ ହୋଇଚାଲିଛି। 2 ବର୍ଷର କରୋନା ମହାମାରୀ ପରିସ୍ଥିତି ପରେ ଚଳିତ ବର୍ଷ ପୁଣି ଥରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଖୋଲା ମଞ୍ଚରେ ସମ୍ବଲପୁରୀ ଦିନ ପାଳିତ ହେବାକୁ ଯାଉଛି। ସମ୍ବଲପୁରୀ ସଂସ୍କୃତିର ପୁରୋଧା ଗୁରୁ ସତ୍ୟନାରାୟଣ ବୈଦାରଙ୍କ ଜନ୍ମଦିନକୁ 2013ରୁ ସମ୍ବଲପୁରୀ ଦିନ ଭାବରେ ପାଳନ ଆରମ୍ଭ ହୋଇ ଚଳିତ ବର୍ଷ 10 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଗୁରୁ ବୈଦାର ସମ୍ବଲପୁରୀ ସାଧକ କବି କଳାକାରମାନଙ୍କୁ ଏକଜୁଟ କରିବା ସହ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସାରା ଜୀବନ ଦେଇଥିଲେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ଜନ୍ମଦିନରେ ସମ୍ବଲପୁରୀ ଦିନ ଭାବରେ ଆୟୋଜନ ହୋଇଆସୁଛି। ମଞ୍ଚ ସମ୍ବଲପୁରରେ ପ୍ରତିବର୍ଷ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନର ଆୟୋଜନ କରିଆସୁଛି। ସ୍ଥାନୀୟ ଶିଲାଟାୱାରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନର ଆୟୋଜନ ଉପରେ ସୂଚନା ଦିଆଯାଇଥିଲା। ଚଳିତ ବର୍ଷ ସମ୍ବଲପୁରୀ ଦିନ ଆୟୋଜନ ପାଇଁ ସମ୍ବଲପୁରର ବହୁ ସଂଗଠନ ଏବଂ ଅନୁଷ୍ଠାନମାନଙ୍କୁ ଅନୁରୋଧ କରାଯାଇଛି। ଗତ 24 ତାରିଖରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆହ୍ୱାନ କ୍ରମେ ଜନ୍ମଦିନ ପାଳନ ପାଇଁ ତମନ୍ନା ଫାଉଣ୍ଡେସନ ପକ୍ଷରୁ ରଙ୍ଗୋଲି ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସେହିପରି ଆଗାମୀ 30 ତାରିଖରେ ସହଯୋଗୀ ସମ୍ବଳ ଅନୁଷ୍ଠାନକୁ ବାଇକ୍ ରାଲି ପାଇଁ ଦାୟିତ୍ୱ ଦିଆଯାଇଥିବା ବେଳେ 1 ତାରିଖ ସକାଳେ ଓଡ଼ିଶା ସାଂସ୍କୃତିକ ସମାଜ ପରିସରରେ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ପକ୍ଷରୁ ସମ୍ବଲପୁରୀ କୁଇଜ୍ ପ୍ରତିଯୋଗିତାର ଆୟୋଜନ ହେବ। ପ୍ରୟାସ ପରିବାର ପକ୍ଷରୁ ସମ୍ବଲପୁରୀ ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ସେହିପରି ଚଳିତ ବର୍ଷ ଓଡ଼ିଶାର 30ରୁ ଉର୍ଦ୍ଧ୍ୱ ସ୍ଥାନରେ ସମ୍ବଲପୁରୀ ଦିନ ଆୟୋଜନ ପାଇଁ ଚେଷ୍ଟା ଚାଲିଛି। ଝାରସୁଗୁଡ଼ା ସୁନ୍ଦରଗଡ଼ ଏବଂ ବରଗଡ଼ରେ ଭବ୍ୟ ଢଙ୍ଗରେ ସମ୍ବଲପୁରୀ ଦିନ ଆୟୋଜିତ ହେବ। ସମ୍ବଲପୁର ଜେଲ୍ ଛକରେ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ଆୟୋଜନ ହେବ। ଏଥିରେ 10:30ରୁ ସମ୍ବଲପୁରୀ କବିତା ପାଠ ପରେ 1:00ରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିବେ। ସମ୍ବଲପୁରୀ ଦିନ ପାଇଁ ଆୟୋଜିତ ଫଟୋ ପ୍ରତିଯୋଗିତାରେ 2500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ମଞ୍ଚରେ ସମ୍ମାନିତ କରାଯିବ। ଚଳିତ ବର୍ଷ କୁମ୍ଭାରୀଗାଁ ସମ୍ବଲପୁରର ସଂଗଠକ ଏବଂ ଗୁରୁ ଭାଗବତ ପ୍ରଧାନଙ୍କୁ ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନ ପ୍ରଦାନ କରାଯିବ ବୋଲି ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ସୋନପୁରର ଗୁରୁ ଗଦାଧର ବେରିଆଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁରୀ ଦିନ ସଂଯୋଜକ ଡକ୍ଟର ପ୍ରମୋଦ ରଥ, ଆବାହକ ଭବାନୀ ଭୋଇ, ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି, ସମ୍ବଲପୁର ଶାଖା ସଂଯୋଜକ ଲଳିତ ମୋହନ ବେବର୍ତ୍ତା, ସାହିତ୍ୟ ସଂଯୋଜକ ଗୁଣରଞ୍ଜନ ସାଲିମା ଉପସ୍ଥିତ ରହିଥିବା ବେଳେ ମହିଳା ସଂଯୋଜିକା କାନ୍ତି ମେହର, ଶାଖା କାର୍ଯ୍ୟକ୍ରମ ସଂଯୋଜକ ଦେବାଶିଷ ବେହେରା, କମଲ ଷଡ଼ଙ୍ଗୀ, ଡକ୍ଟର ସ୍ୱୟଂପ୍ରକାଶ ପଣ୍ଡା, ସୁରେନ୍ଦ୍ର ବଗର୍ତ୍ତୀ ପ୍ରମୁଖ ସହଯୋଗ କରିଥିଲେ। ସାମଗ୍ରୀ ନେଇକିରି, ମହମବତୀରୁ ନେଇକିରି, ବିସ୍କୁଟ ସବୁ ଜିନିଷ ନେଇକିରି ଆମେ ସେ ଜାଗାରେ ଖୁବ ସ୍ୱପ୍ନ ସାକାର ହବା କି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପୁରା ପଶ୍ଚିମ ଓଡ଼ିଶାରେ ଗୋଟେ ବାତାବରଣ ଗୋଟେ ମାହୋଲ ସୃଷ୍ଟି କରିପାରିଛି। ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛେ, ସମ୍ବଲପୁରୀ ଦିନ ନୁହେଁ, ପଶ୍ଚିମ ଓଡ଼ିଶାର ଯେନ୍ ବି ପ୍ରୋବ୍ଲେମ ହଉଛି, ଆପଣ ଚାହେ ସମ୍ବିଧାନରେ ସ୍ଥାନ ପାଇବା ନେଇକିରି ହଉ, ଚାହେ ଛୁଟି ଘୋଷଣା କରି ହଉ, ଚାହେ ବଲାଙ୍ଗୀରର ବାଇପାସ୍ ରୋଡ୍ କେ ନେଇକିରି ହଉ, ଚାହେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁବେଳେ ସଂଗ୍ରାମ କରିଛେ, ଭଏସ୍ ରେଜ୍ କରିଛି। ଭାଷା ସମ୍ବଲପୁର ହେଇପାରେ ସମ୍ବଲପୁରୀ, ଲେକିନ୍ ସମ୍ବଲପୁରୀ ଭାଷା ଆମର ପିନ୍ଦନ ଉଡ ତାଙ୍କୁ ଆମେ ଡାକିଛୁ ପ୍ରୋଗ୍ରାମରେ। ଆପଣମାନଙ୍କୁ ବି କହିଦେବାକୁ ଚାହୁଁଛେ, ତାଙ୍କର ଗୋଟେ ବିଚାର ଅଛେ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ କେ 5 ବର୍ଷ ରହିବେ, କେନ୍ତା କରି ଆନ୍ତର୍ଜାତିକ ସ୍ତରରେ ଆଉ ପ୍ରଚାର କରାଯିବା, ସେ ଦିଗରେ ଆଇଏମ୍ ବି ଚେଷ୍ଟା କରିବା ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ଫେର ଥରେ ବିଷୟରେ ଲୋକଙ୍କୁ ଅବଗତ କରିବାର ଲାଗି ଆଉ ମ୍ୟୁନିସିପାଲିଟି ହଲ୍ରେ ଯେନ୍ ମିଟିଂଟା କରାଯାଇଥିଲା, ସେ ମିଟିଂଟା ଗୋଟେ ଐତିହାସିକ ମିଟିଂ ହେ, ଯଦିଓ ମାତ୍ର 37 ଲୋକ ଥିଲେ, ଆମେ ଉପସ୍ଥିତ ଥିଲୁ। ଭବାନୀ ଭୋଇ ସଭାପତିତ୍ୱ କରୁଥିଲେ, ଆର୍ ସେନ ଯେନ୍ମାନେ ପ୍ରେଜେଣ୍ଟ ଥିଲେ, ପହଲା ପଶ୍ଚିମାଞ୍ଚଳ ଏକତା ମଞ୍ଚର ଗୁରୁ ସତ୍ୟନାରାୟଣ ବୈଦାଙ୍କ ଜନ୍ମଦିନ କଳ୍ପନା ସାହୁ ମୁଖିଆ କୁନୁଆ ହିସାବରେ ହେଇଥିଲେ, ଉପନଗରପା ସିଦ୍ଧାର୍ଥ ସାହା, ବିଶିଷ୍ଟ ସମ୍ବଲପୁରୀ କବି ବିନୋଦ ପସାୟତ, କଳ୍ପନା ମିଶ୍ର, ଆଭେତି ଅରବିନ୍ଦ ନାୟକ, ଗୋପୀନାଥ ଷଡ଼ଙ୍ଗୀ ଲେଖେ ଲୋକ ପହଞ୍ଚିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଦେଖୁନ୍, ଆମେ 2013ରେ ଦି ଦେନ୍ ଆମର କଲେକ୍ଟର ସୁଲରେ ସାମନ୍ତ ବର୍ମା, ଯିଏକି ପ୍ରଥମ କରି ଆମକୁ ଏନକରେଜ କଲେ ବଡ଼ ଆକାରରେ ଆପଣ କରୁ, ଆଉ ସେଟା
ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଯେନ୍ ଆପଣ ପ୍ୟାରେଡ୍ ହେସି ସେନ ଆରମ୍ଭ ହେଲା ବଡ଼ ଆକାରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମ୍ବଲପୁରୀ ଦିନ ପାଳନ କରିବା ଲାଗି ଅଗଷ୍ଟ ଏକ ତାରିଖ ଆହୁରି ଟିକିଏ ଖବର ପାଇକିରି ଆମେ ସବେ ମାନସ୍ମିତ ହେଲେ ଭବାନୀ ମୁଇଁ ଆହୁରି ଦୁଇ ତିନି ଜଣ ଆମେ ବିଭିନ୍ନ ସାମଗ୍ରୀ ନେଇକିରି ମହମ୍ମଦରୁ ନେଇକିରି ବିସ୍କୁଟ ସବୁ ଯୋଉ କୁହା ହଉଥିଲା ଯେନ୍ ଦିନ ତକ ପଶ୍ଚିମ ଓଡ଼ିଶାର ଘରେ ଘରେ ଯେନ୍ ଦିନ ତକ ପଶ୍ଚିମ ଓଡ଼ିଶାର ଘରେ ଘରେ ସମ୍ବଲପୁର ପୁରା ପଶ୍ଚିମ ଓଡ଼ିଶାରେ ଗୋଟେ ବାତାବରଣ ଗୋଟେ ମାହୋଲ ସୃଷ୍ଟି କରିପାରିଛି ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛେ ସମ୍ବଲପୁରୀ ଦିନ ନୁହେଁ ପଶ୍ଚିମ ଓଡ଼ିଶାର ଯେନ୍ ବି ପ୍ରୋବ୍ଲେମ ହଉଛି ଆପଣଙ୍କ ବ୍ରାଉଚର ବଣ୍ଟା ହେଇଛି ଆପଣ ବ୍ୟାକ୍ ସାଇଡ୍ରେ ଦେଖିବେ ପେପର କ୍ଲିପିଂ ମାନେ ଆମେ ଦେଇଛୁ ଚାହେ ଭାଷା ସଂସ୍କୃତିକୁ ନେଇକରି ହୋଇଦେଲେ ଆଉ ଆମେ ତାକୁ ଭେଟିକିରି ଆଇଛୁ ତାକୁ ଆମେ ଡାକିଛୁ ପ୍ରୋଗ୍ରାମରେ ଆପଣମାନଙ୍କୁ ବି କହିଦେବାକୁ ଚାହୁଁଛେ ତାଙ୍କର ଗୋଟେ ବିଚାର ଅଛେ ଏ ସମ୍ବଲପୁରୀ ହ୍ୟାଣ୍ଡଲୁମ୍କେ ଏଇ ଯେନ୍ ପାଞ୍ଚ ବର୍ଷ ସେ ରହିବେ କେନ୍ତା କରି ଆନ୍ତର୍ଜାତିକ ସ୍ତରରେ ଆଉ ପ୍ରଚାର କରାଯିବା ସେ ଦିଗରେ ଆଇଏମ୍ ବି ଚେଷ୍ଟା କରିବା ପାଇଁ